ଡେଣ୍ଡ୍ରାଇଟ୍ ନିଶାରେ ମୁଖ୍ୟ ରାସ୍ତାରେ ଦୁଇ ଜଣଙ୍କ ମଧ୍ୟରେ ମାଡ଼ପିଟ୍। ରାଉରକେଲା ସହରର ମୁଖ୍ୟ ରାସ୍ତା ବିଶେଷ କରି ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ କିଛି କିଶୋର ଓ ଅଳ୍ପ ବୟସର ଯୁବକ ଉତ୍ପାତ କରୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ବୁଧବାର ସହରର ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଥିବା ମୁଖ୍ୟ ରାସ୍ତାର ଏକ ସ୍ଥାନରେ ଡେଣ୍ଡ୍ରାଇଟ୍ ନିଶାରେ ଚୁର ଥିବା ଦୁଇ ଅଳ୍ପ ବୟସ୍କ ଯୁବକ ପରସ୍ପର ମଧ୍ୟରେ ମାଡ଼ପିଟ୍ କରି ଲୋହଲୁହାଣ ହୋଇଯାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ନେଇଯାଇଥିଲେ। କିନ୍ତୁ ଏହି ଘଟଣା ଯୋଗୁଁ ମୁଖ୍ୟ ରାସ୍ତାରେ ପ୍ରାୟ 20 ମିନିଟ୍ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦିନକୁ ଦିନ ଡେଣ୍ଡ୍ରାଇଟ୍ ନିଶା କିଶୋର ଓ ଯୁବକମାନଙ୍କୁ କବଳିତ କରୁଥିଲା ବେଳେ ଏନେଇ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଆଖିଦୃଶିଆ ପଦକ୍ଷେପ ନେବାକୁ ଦାବି ହୋଇଛି।